ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷେତ୍ରୀୟ ମହାସଭା ପକ୍ଷରୁ ଅଠସ୍ତରୀତମ ସ୍ୱାଧୀନତା ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଚାରି ସେଣ୍ଟରର ସଭାପତି ଶ୍ରୀଧର ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ ମହାସଭାର ବ୍ରହ୍ମଗିରି ଶାଖା ସଭାପତି ହରେକୃଷ୍ଣ ଖଟ୍ଟାଇ ନବଦେଶ ସଭାପତି ସର୍ବେଶ୍ୱର ପ୍ରଧାନ ସମ୍ପାଦକ ପ୍ରକାଶ ଚନ୍ଦ୍ର ଆପଟ ସଦରର ବଳଭଦ୍ର ପ୍ରଧାନ ସାକ୍ଷୀ ଗୋପାଳ ଶାଖାର କୈଳାଶ ଚନ୍ଦ୍ର ବରାଳ ଈଶ୍ୱରଚନ୍ଦ୍ର ପ୍ରଧାନ ଓ ନୃସିଂହ ଗୋଛାୟତଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ ହାତୀଶାଳ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ମାନେ ମଧ୍ୟ ଉତ୍ସବରେ ଉପସ୍ଥିତ ଥିଲେ